3 ବର୍ଷ ଧରି ସାମାଜିକ ବାସନ୍ଦ ଭାବରେ ଜୀବନ ଅତିବାହିତ କରୁଥିବା ପରିବାର ଏବେ ନ୍ୟାୟ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତର ସାମରାଇପୁର ଗ୍ରାମର ମଣତାପାଳ ସାହିର ବୃଦ୍ଧା ସନ୍ଧ୍ୟାରାଣୀ ସାମନ୍ତ ବୟସ ପାଖାପାଖି 70 ସ୍ୱାମୀଙ୍କ ମୃତ୍ୟୁ ପରେ 3 ପୁଅଙ୍କୁ ପାଠ ପଢ଼ାଇ ବଡ଼ କରାଇଛନ୍ତି। 2 ପୁଅ ବାହାର ରାଜ୍ୟରେ ରହି ଚାକିରି କରୁଥିଲା ବେଳେ ବଡ଼ ପୁଅ ଘରେ ରହନ୍ତି। ଗତ 2020 ମସିହା କରୋନା ସମୟରେ ସାନ ପୁଅ କୋଭିଡରେ ଆକ୍ରାନ୍ତ ହୋଇ ଘରକୁ ଫେରିଥିଲେ ଏବଂ ଘରେ ପହଞ୍ଚି ସେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କ୍ୱାରେଣ୍ଟାଇନ୍ରେ ନ ରହି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରୁ ବାହାରିବା ପରେ ନିଜର ପରିବାରବର୍ଗଙ୍କ ସହ ଆନୁଷଙ୍ଗିକ କାର୍ଯ୍ୟରେ ସହଯୋଗ କରିବାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ ଏବଂ ପରିବାରବର୍ଗଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେଇ ପରିବାରକୁ ସାମାଜିକ ବାସନ୍ଦ କରିଥିଲେ। ତେବେ ଏହାକୁ ଖାତିର ନ କରି ପରିବାର ପକ୍ଷରୁ ଗ୍ରାମରେ ଥିବା ଦୋକାନ, କଲର ମେସିନ୍, ଗ୍ରାମ ପୋଖରୀ, ମେଳା ଇତ୍ୟାଦିରୁ ବାସନ୍ଦ ହୋଇ ରହିଆସୁଛନ୍ତି। ଘଟଣାକୁ ନେଇ ବାରମ୍ବାର ଗ୍ରାମରେ ବୈଠକ ବସି ଲକ୍ଷାଧିକ ଟଙ୍କା ଜୋରିମାନା ଦେଲେ ଗ୍ରାମରେ ମିଶାଇବାକୁ ଧମକ ଦିଆଯାଉଛି। ଏପରିକି ତାଙ୍କ ପରିବାର ସହ ସମ୍ପର୍କରେ ଥିବା ଲୋକମାନଙ୍କୁ ଆର୍ଥିକ ଦଣ୍ଡ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ଘଟଣାକୁ ନେଇ ପରିବାର ପକ୍ଷରୁ ବସ୍ତା ଥାନା ବିଡିଓ, ଜିଲ୍ଲାପାଳଙ୍କ ସହ ହ୍ୟୁମାନ୍ ରାଇଟ୍ ବିଭାଗକୁ ନ୍ୟାୟ ପାଇଁ ଲିଖିତ ନିବେଦନ କରାଯାଇଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।